ଆପଣ ଜାଣିଛନ୍ତି କି, ଇନ୍ସୁରାନ୍ସ, ଆର୍ ସି, ପିୟୁସି ସବୁ ଭ୍ୟାଲିଡ୍ ଥିଲେ ବି ଓଡ଼ିଶା ଆର୍ ଟି ଓ ଚାଲାଣ କଟିଯାଉଛି? ମୋ ସହ ମଧ୍ୟ ଏଭଳି ହୋଇଥିଲା, କିନ୍ତୁ ମୁଁ 7 ଦିନ ଭିତରେ ଚାଲାଣ କ୍ୟାନସଲ୍ କରିଥିଲି। ଆପଣଙ୍କ ସହ ଯଦି ଏମିତି ହୋଇଛି, ଏ ଭିଡ଼ିଓକୁ ଗୋଟେ ସେକେଣ୍ଡ ବି ସ୍କିପ୍ କରନ୍ତୁନି। ନମସ୍କାର ସମସ୍ତଙ୍କୁ। ଆଜି ମୁଁ ମୋର ରିଏଲ୍ ଏକ୍ସପିରିଏନ୍ସ ସେୟାର କରୁଛି। ବିନା କାରଣରେ ଆର୍ ଟି ଓ ଚାଲାଣ ମୋର କଟିଗଲା। ମୁଁ ଗ୍ରିଭେନ୍ସ ପୋର୍ଟାଲରେ ଟିକଟ ରେଜ୍ କଲି ଆଉ ମାତ୍ର 7 ଡେଜ୍ ଭିତରେ ମୋର ଚାଲାଣ କମ୍ପ୍ଲିଟଲି କ୍ୟାନସଲ୍ ହେଇଗଲା। ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି କେମିତି ଆପଣ ମଧ୍ୟ ଏହି ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ। ଯଦି ଆପଣଙ୍କର ଆର୍ ସି, ଇନ୍ସୁରାନ୍ସ, ପିୟୁସି ସବୁ ଠିକ୍ଠାକ୍ ଅଛି, ଲାଇସେନ୍ସ ମଧ୍ୟ ଅଛି, କିନ୍ତୁ ଆପଣଙ୍କୁ ମେସେଜ୍ ଆସେ ଯେ ଆପଣଙ୍କର ଚାଲାଣ କଟିଯାଇଛି, ଆପଣ ସେଠି ଡରିବାର କିଛି ନାହିଁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତାଉଛି, ଆପଣ ଦେଖନ୍ତୁ। ଦେଖିକି ଏଇଟା ୟୁଜ୍ କରନ୍ତୁ। 7 ଦିନ ଭିତରେ ଆପଣଙ୍କର ଚାଲାଣ କ୍ୟାନସଲ୍ ହେଇଯିବ। ଚାଲନ୍ତୁ ଦେଖିବା କେମିତି କରିବା। ଯେତେବେଳେ ଆପଣଙ୍କୁ ଚାଲାଣ କଟିବା ମେସେଜ୍ ଆସେ, ସେତେବେଳେ ତଳେ ଗୋଟେ ଲିଙ୍କ୍ ଥାଏ, ପେ ନାଉ କରିବା ପାଇଁ ଗୋଟେ ଲିଙ୍କ୍ ଥାଏ। ସେଇ ଲିଙ୍କ୍ ଦ୍ୱାରା ଆପଣ କରିପାରିବେ, ନହେଲେ ଡାଇରେକ୍ଟ ଗୁଗୁଲରେ ପରିବହନ ସେବା ସର୍ଚ୍ଚ ମାରିବେ। ମାରିଲା ପରେ ପ୍ରଥମେ ଯେଉଁ ଅପସନ୍ ଆସିବ, welcome ପରିବହନ ସେବା, ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଏଇଭଳିଆ ଆସିବ। ସେଇଠୁ ଆପଣ ଖୋଜିବେ ଯେ ଅନଲାଇନ୍ ସର୍ଭିସ୍ କ'ଣ ଲେଖା ହେଇଛି। ଅନଲାଇନ୍ ସର୍ଭିସରେ ଆପଣ ଇ ଚାଲାଣକୁ ଯିବେ। ଇ ଚାଲାଣ ଅପସନ୍କୁ ଗଲା ପରେ ଆପଣଙ୍କୁ ଉପରେ ହଳଦିଆ କଲର୍ର ଦୁଇଟି ଅପସନ୍ ମିଳିବ। ଗୋଟେ ଲେଖା ହେଇଥିବ ପେ ଅନଲାଇନ୍, ଆଉ ଗୋଟେ ଥିବ ଗ୍ରିଭେନ୍ସ। ଆପଣଙ୍କର ଯଦି ଚାଲାଣ ଜେନ୍ୟୁନଲି ଅଛି, ତାହେଲେ ଆପଣ ପେ ଅନଲାଇନ୍ ଯାଇକି ଆପଣ ସେଠି ଚାଲାଣ ପେ କରିପାରିବେ। ଯଦି ଖାଲିଟାର ଆର୍ ଟି ଓ ବାଲା ଆପଣଙ୍କର ଚାଲାଣ କାଟିଛନ୍ତି, ତାହେଲେ ଆପଣ ଗ୍ରିଭେନ୍ସରେ ଯିବେ। ଗ୍ରିଭେନ୍ସକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ସେଠି ଅପସନ୍ ଆସିବ ଯେ ରେଜ୍ ଟିକଟ୍ ନମ୍ବର, ସରି, ଚାଲାଣ ନମ୍ବର। ଆପଣଙ୍କୁ ଯେଉଁ ମେସେଜ୍ ଆସିଥିବ ଚାଲାଣ ନମ୍ବର, ସେ ଚାଲାଣ ନମ୍ବରଟା ଆପଣ ସେଠି କ୍ଲିକ୍ କରିବେ। ସେ ଚାଲାଣ ନମ୍ବର କ୍ଲିକ୍ କଲା ପରେ ଆପଣଙ୍କ ସାଇଟ୍ରେ ଦୁଇଟା ଅପସନ୍ ଅଛି, ଗୋଟେ ଚେକ୍ ଟିକଟ୍ ଷ୍ଟାଟସ୍ ଆଉ ଗୋଟେ ରେଜ୍ ଗ୍ରିଭେନ୍ସ। ରେଜ୍ ଗ୍ରିଭେନ୍ସ ଉପରେ ଆପଣ କ୍ଲିକ୍ କରିବେ। ରେଜ୍ ଗ୍ରିଭେନ୍ସ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ମାଗିବ, ମୋବାଇଲ ନମ୍ବରରେ କରିବେ ନା ଆଧାର ଓଟିପି ବେସ୍ରେ କରିବେ। ଆପଣ ସେଇଟା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ରେଜିଷ୍ଟର ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ ଓଟିପି କରିବେ। ସେଣ୍ଡ ଓଟିପି ଗଲା ପରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଓଟିପି ପଳେଇ ଆସିବ। ଓଟିପି ଦେଇଦେବେ। ଓଟିପି ଦେଲା ପରେ, ଯେହେତୁ ମୋର ଏଠି କିଛି ଚାଲାଣ ନାହିଁ, ମୋର ଚାଲାଣ ଥିଲା, କ୍ୟାନସଲ୍ ହେଇଯାଇଛି, ସେଥିପାଇଁ ମୋର କିଛି ଅପସନ୍ ଦେଖାଉନି। ଆପଣଙ୍କର ଏଇଠି ସବୁ ଡିଟେଲ୍ସ ଦେଖାଇଦେବ, କ'ଣ ପାଇଁ ଆପଣଙ୍କର କେଉଁଠି ଚାଲାଣ କଟିଛି, ଚାଲାଣ ଲୋକେସନ୍, ଚାଲାଣ ଷ୍ଟେଟ୍, କ'ଣ ପାଇଁ କଟିଛି, ଡିଟେଲ୍ସ ଆପଣଙ୍କର ଲେଖିଦେବ। ତ ଆପଣ ସେଇଠି ଅପସନ୍ ଥିବ, ଯଦି ଆପଣଙ୍କର ଅନ୍ନେସେସରି କଟିଛି, ତାହେଲେ ଆପଣ ପ୍ଲିଜ୍ ସିଲେକ୍ଟ ଚାଲାଣ ଇସ୍ୟୁକୁ ଯିବେ। ଏଠି ଆପଣ ନାଁ ଡିଟେଲ୍ସ ସବୁ ପଳେଇ ଆସିବ। ପ୍ଲିଜ୍ ସିଲେକ୍ଟ ଚାଲାଣ ଇସ୍ୟୁ ଗଲା ପରେ ସେଇଠି ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କର ଦେଖାଇବ। ସେ ଅପସନ୍ରୁ ଆପଣଙ୍କର ଆକ୍ଚୁଆଲି କେଉଁ ଅପସନ୍, କ'ଣ ପାଇଁ ଆପଣଙ୍କର ଚାଲାଣ କଟିଛି କିନ୍ତୁ କଟିବାର ନଥିବ, ସେଇ ଜିନିଷଟି ଆପଣ ଏଠି ମେନସନ୍ କରିବେ। ମେନସନ୍ କଲା ପରେ ଏଠି ଡେସ୍କ୍ରିପସନ୍ ଲେଖିବେ କାହିଁକି ଆପଣଙ୍କର ପଇସା କଟିଛି। ଯଦି ଆପଣଙ୍କର ଲାଇସେନ୍ସ ଅଛି କି ଇନ୍ସୁରାନ୍ସର ଅପଡ଼େଟ୍ ଅଛି, ତ ସେଇଟା ଆପଣଙ୍କର ଏଇଠି ଚୁଜ୍ ଫାଇଲ୍ରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିକି ଆପଣ ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କର ଗ୍ରିଭେନ୍ସ ଟିକଟ୍ ରେଜ୍ ହେଇଯାଇଛି ବୋଲି। ଗୋଟିଏ ଟିକଟ୍ ନମ୍ବର ଆସିବ। ସେଇ ଟିକଟ୍ ନମ୍ବରରେ ଆପଣ ସେଠି ଷ୍ଟାଟସ୍ ବି ଚେକ୍ କରିପାରିବେ। ୱିଦିନ୍ 7 ଡେଜ୍ ଭିତରେ ଯଦି ଆପଣ ଜେନ୍ୟୁଇନ୍ ଥିବେ, ତାହେଲେ ଆପଣଙ୍କର ଚାଲାଣ କ୍ୟାନସଲ୍ ହେଇଯିବ। ଆପଣ ଆର୍ ଟି ଓକୁ ଦୌଡ଼ିବା ଦରକାର ନାହିଁ। ଘରେ ବସି ଅନଲାଇନ୍ରେ ଆପଣ ଲାପଟପ୍ ହେଉ କି ମୋବାଇଲରେ ହେଉ, ଆପଣ ୟୁଜ୍ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ। ଧନ୍ୟବାଦ।